ଏଠାକୁ ଚିଫ୍ ସ୍ପିକର ହିସାବରେ ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରିତ ହୋଇ ଆସିଥିଲି। ମୋତେ ଏଠିକାର ଆୟୋଜନ ବହୁତ ଆକର୍ଷଣୀୟ ଲାଗିଲା ଏବଂ ଆଖପାଖ ବିଦ୍ୟାଳୟମାନଙ୍କରୁ ଆସିଥିବା ଶିକ୍ଷକ ବିଜ୍ଞାନ ଶିକ୍ଷକମାନଙ୍କର ସହଯୋଗରେ ସମସ୍ତ ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ସେମାନଙ୍କ ପ୍ରେରଣାରେ ଯେଉଁ ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରଦର୍ଶନୀରେ ନିଜର ପ୍ରକଳ୍ପକୁ ପ୍ରଦର୍ଶିତ କରିଛନ୍ତି ବହୁତ ଉଚ୍ଚକୋଟୀର, ମୋତେ ଏଭଳି ପରିବେଶକୁ ଆସିକି ବହୁତ ଖୁସି ଲାଗିଲା। ସରକାରୀ ଉଚ୍ଚ ବିଦ୍ୟାଳୟ କଙ୍କଡ଼ା ସୁଡ଼ା ସ୍କୁଲରୁ ଆସିଅଛି। ଆମର ଏହି ପ୍ରୋଜେକ୍ଟର ନାମ ସ୍ମାର୍ଟ ଆମ୍ବୁଲାନ୍ସ। ବୈଷୟିକ ବିଜ୍ଞାନ ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ଆମ୍ବୁଲାନ୍ସ ଯାତ୍ରା ସମୟ ବୃଦ୍ଧି କିପରି ହ୍ରାସ କରାଯାଇପାରେ ଉକ୍ତ ପ୍ରକଳ୍ପଟିରେ ସେଥିପ୍ରତି ଧ୍ୟାନ ଦିଆଯାଇଅଛି। ବ୍ଲକ ଏଜୁକେସନ ଅଫିସର ପରଜଙ୍ଗ ହରିହର ଦେହୁରୀ। ବଡ଼ କଥା ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ପ୍ରକାରର ବୈଜ୍ଞାନିକ ମନୋଭାବ ଚିନ୍ତାଧାରାକୁ କରିବା ପାଇଁ ଓଡ଼ିଶା ସରକାରଙ୍କର ACRT ମାଧ୍ୟମରେ ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନ୍ ଆୟୋଜିତ କରାଯାଇଥାଏ। ଆମର ପ୍ରତି ହାଇସ୍କୁଲରେ ବ୍ଲକର ଯେଉଁ 30 ହାଇସ୍କୁଲ ଅଛି, 30 ହାଇସ୍କୁଲ 30 ପ୍ରୋଜେକ୍ଟ ଏବଂ ଯେତେ ଅପର ପ୍ରାଇମେରୀ ଅଛି 55 ଅପର ପ୍ରାଇମେରୀ ସ୍କୁଲ ଅଛି, ସେମାନଙ୍କର 1,00,000 ପ୍ରୋଜେକ୍ଟ। ଆମେ ଆଜିକା ଦିନରେ ଏ ପ୍ରଦର୍ଶନୀରେ ଆମେ 91 ପ୍ରୋଜେକ୍ଟ ପାଇଛୁ, 34 ସେକେଣ୍ଡାରୀ ସ୍କୁଲର ପ୍ରୋଜେକ୍ଟ ପାଇଛୁ ଏବଂ 57 ପାଇଛୁ ଏଲିମେଣ୍ଟାରୀ ସ୍କୁଲର ପ୍ରୋଜେକ୍ଟ। ଏଇଥିରୁ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ ପାର୍ଟିସିପେସନ୍ କରିବେ, ଯେଉଁଟାକି ଆଗାମୀ 6 ଦିନ କାଇମାଟି ହାଇସ୍କୁଲରେ ଆୟୋଜନ ହେବ। ସେଇଠି ଡିଷ୍ଟ୍ରିକ୍ଟ ଲେବୁଲ ପାର୍ଟିସିପେସନ୍ କରିକିରି ତା ତଳକୁ ରାଜ୍ୟସ୍ତରକୁ ଯାଆନ୍ତି, ରାଜ୍ୟସ୍ତରରୁ ରିଜିଓନାଲ ସ୍ତରକୁ ନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରନ୍ତି। ଆମର ଉଦ୍ଦେଶ୍ୟ ହେଉଛି, ବିଜ୍ଞାନ ମେଳା କରିବାର ଉଦ୍ଦେଶ୍ୟ ହେଉଛି ଯେ ଇଏ ସବୁଠୁ ଭଲ ପିଲା ଯେଉଁମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ଅଛି, ଯେଉଁମାନଙ୍କର ବୈଜ୍ଞାନିକ ଚିନ୍ତାଧାରା ଅଛି, ସେ ପିଲାମାନଙ୍କୁ ସମସ୍ତଙ୍କୁ ସାମ୍ନାକୁ ଆଣିବା ସମାଜ ପାଇଁ, ଯେ ସେ ପିଲା ନିଶ୍ଚିତ ଭାବରେ କିଛି କାମ କରିବ, ଏ ଉଦ୍ଦେଶ୍ୟ ନେଇକରି ଏ ବିଜ୍ଞାନ ମେଳା ଆୟୋଜନ ହୋଇଥାଏ। ଆମ ପ୍ରକଳ୍ପର ନାମ ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା କହିଲେ ଡାକ୍ତରଖାନା ଯିବା ପୂର୍ବରୁ ଆମେ ଯେଉଁ ଚିକିତ୍ସା କରିଥାଉ ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଯେପରିକି ଦେଶୀ ଚିକିତ୍ସା ଆମେ ଘରୋଇ ଚିକିତ୍ସା ମଧ୍ୟ କରିଥାଉ ବିଭିନ୍ନ ପତ୍ର ନେଇକରି। ଭୂଷଙ୍ଗା ପତ୍ର, ଅମରପୁଇ ପତ୍ର, ଘି କୁଆରୀ, ଥାଲକୁଡ଼ି, ହଳଦୀ, ବେଲପତ୍ର, ନିମ୍ବପତ୍ର।